କାହିଁକି ତମେ ଭୋଟ୍ ନେଲାବେଳକୁ ଆସିକି ମା ମଦନ କରିକି ଠିଆ ହଉଛ, କାହିଁକି ଆମକୁ ସେ ପ୍ରତିଶ୍ରୁତି ଦେଇକି ଯାଉଛ, କାହିଁକି ଆମ କଥାର କଥା ଉତ୍ତର ଦଉନ? କିନ୍ତୁ ଯାହାକୁ କହିଲ ନା ଏଟା ହବନି, କାହିଁକି ହବନି? ପାଇଗଲା ମାନେ ଭୋଟ୍ ତମେ କି ଆମେ ତମକୁ ଚିହ୍ନିନୁ? ଡାଇରେକ୍ଟ କଥା, ସୀମାଙ୍କୁ କେତେ ଥର କହିଛୁ, କିନ୍ତୁ ସେ ଆମର ପ୍ରତିଶ୍ରୁତି କଣ କରିଛି? ଦୀପତଳ ଅନ୍ଧାର ଆଜି ବି ଜରି ପାଲ ତଳେ ଜୀବନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 2 ୱାର୍ଡର 50 ପରିବାର। ନା ଏମାନଙ୍କୁ ମିଳିଛି ସରକାରୀ ଜମି ପଟ୍ଟା, ନା ମିଳିଛି ଆବାସ ଯୋଜନାରେ ଘର। ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ଥକି ଗଲେ ବି କିଛି ସୁବିଧା ମିଳୁନି। ଲୋକେ କେଉଁଠି ଜରିପାଲ ଟାଣି ରହୁଛନ୍ତି ତ ଆଉ କେଉଁଠି ଘର କାନ୍ଥ ଫାଟିଗଲାଣି। ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଆମେ କଲେକ୍ଟର ଅଫିସ ଗଲୁ, ତହସିଲ ଅଫିସ ଗଲୁ, ଢେଙ୍କାନାଳ ଗଲୁ, ଆମ ଗୋଡ଼ ପାଣି ଗୋଡ଼ରେ ମାଡ଼ି ଆମେ କାନ୍ଦିବୁ ପାଇକି ଆଜ୍ଞା ସ୍ଥିର ହେଇକି ରହୁଛୁ। ଆଜ୍ଞା ସେ କହୁଛନ୍ତି ଆମକୁ ଖାଲି ସାନ୍ତ୍ୱନା ଦେଉଛନ୍ତି, ମାସକ ଭିତରେ ଦେବୁ, 15 ଭିତରେ ଦେବୁ, ହେଲେ ଆମେ ଯେଉଁଦିନକୁ ଡେଟ୍ ଦେଉଛନ୍ତି ଆମେ ଗଲା ବସିକି ସେ ଆମକୁ ପୁରା ମନା କରିଦେଉଛନ୍ତି, ଆମକୁ ଭଣ୍ଡାଇ ଚାଲିଛନ୍ତି, କିନ୍ତୁ ଆମକୁ ଦେବାର ନାହିଁ। ଆମକୁ ଆଜ୍ଞା ଆମକୁ ଘର ବାସ ଖଣ୍ଡିଆ ଦିଅନ୍ତୁ, ପଟା ଖଣ୍ଡିଆ ଦିଅନ୍ତୁ। କଲେକ୍ଟର ସାର୍, ଏନ୍ସି ଅଫିସ ଯେଉଁଠିକି ଗଲୁ ସବୁ ଏ ଗୋଟିଏ କଥା କହିଲେ ଯେ ଆଜି ହବ କାଲି ହବ, ଏମିତି କେବେ ଆଉ ଦେଲେ ନାହିଁ ଏପର୍ଯ୍ୟନ୍ତ। ଆଉ ତାପରେ ଘର ଦୁଆର ଯେତେବେଳେ ବର୍ଷା ପାଣି ହେଉଛି, ପାଲ ଟାଣିକିରି ରହିଛୁ ଆଜ୍ଞା, ତାପରେ ବର୍ଷା ପାଣି ପଡ଼ୁଛି, ଛୁଆମାନଙ୍କୁ ସ୍କୁଲମାନଙ୍କୁ ଧରିକି ପଳେଇ ଯାଉଛୁ, ଆଉ ରୋଷେଇ କରିକିରି ମୁଠାଟା ଆଜ୍ଞା ଖାଇପାରୁନୁ, କାନ୍ଥ ଭାଙ୍ଗିଯିବ ବୋଲି ମାଡ଼ି ବସିବ ବୋଲି ଡରିକିରି ଯାଉଛୁ। ଏ ହେଉଛି ହିନ୍ଦୋଳ ଏନ୍ସି ଅଫିସଠାରୁ ମାତ୍ର କେଇ ମିଟର ଦୂରରେ ଅବସ୍ଥିତ ୱାର୍ଡ 2 ହରିହାଟ ସାହି। ଏହି ଭିଜୁଆଲ ହିଁ ବୟାନ କରୁଛି କିଭଳି ବିକାଶ ହୋଇଛି ଏଠାରେ। ଦୀର୍ଘ 70 ହେବ 50 ପରିବାର ଏଠି ରହୁଛନ୍ତି। ଆଜି ବି ଏଠାକାର ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ଏନେଇ ବିଧାୟକ ସୀମାରାଣୀ ନାୟକଙ୍କୁ ଅବଗତ କରାଯାଇଛି, କିନ୍ତୁ ସେମିତି କୌଣସି ପଦକ୍ଷେପ ନେଉନାହାନ୍ତି ବିଧାୟକ। କେବଳ ନିର୍ବାଚନ ଆସିଲେ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସ୍ଥିତି ଯଥାପୂର୍ବମ୍ ତଥାପରମ୍। ଆମର 70 ହେଲା ରହିଲୁଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନି। ନେତା ଆମଲେ ଆସୁଛନ୍ତି, କହୁଛନ୍ତି ହଁ ମା ତମକୁ ସାହାଯ୍ୟ କରିବୁ, ହଁ ତମକୁ ଘର ଦେବୁ, ହଁ ତମକୁ ଭୂମିହୀନ ଦେବୁ, ତମକୁ ଜାଗା ବାଡ଼ି ଦେବୁ। ଆମର ଆସୁଛନ୍ତି ନିଜ ସୀମାରାଣୀ ଆସୁଛନ୍ତି, ପ୍ରତିଶ୍ରୁତ ଦେଇକି ଯାଇଥିଲେ। ମୋତେ କଷ୍ଟରେ ପୁଅକୁ ପାଠ ପଢ଼ି ମଣିଷ କଲି, କିନ୍ତୁ କଲେଜରେ ଆଡ଼ମିସନ କରିବାକୁ ପଟା ମାଗୁଛି, କାହିଁକି ଆମକୁ MLA ଦେଉନାହାନ୍ତି ସାହାଯ୍ୟ? କାହିଁକି ତମେ ଭୋଟ୍ ନେଲାବେଳକୁ ଆସିକି ମା ମଦନ କରିକି ଠିଆ ହଉଛ, କାହିଁକି ଆମକୁ ସେ ପ୍ରତିଶ୍ରୁତି ଦେଇକି ଯାଉଛ, କାହିଁକି ଆମ କଥାର କଥା ଉତ୍ତର ଦେଉନ? କିନ୍ତୁ ଯାହାକୁ କହିଲ ନା ଏଟା ହବନି, କାହିଁକି ହବନି? ପାଇଗଲା ମାନେ ଭୋଟ୍ ତମେ କି ଆମେ ତମକୁ ଚିହ୍ନିନୁ? ଡାଇରେକ୍ଟ କଥା, ସୀମାଙ୍କୁ କେତେ ଥର କହିଛୁ, କିନ୍ତୁ ସେ ଆମର ପ୍ରତିଶ୍ରୁତି କ'ଣ କରିଛି? ମାନେ ଆମର ଯେଉଁ NSR ଯେଉଁ 2 ୱାର୍ଡ ହରିହାଟ ସାହିରେ ଯେଉଁ ଆମର ଅଛନ୍ତି, ଯାହାଙ୍କର ଆମର ଘର ନାହିଁ କି ଜାଗା ପଟା ନାହିଁ, ତ ସେମାନଙ୍କୁ ଜାଗା ମିଶନ ଅଣ୍ଡରେ ଆମେ 40 ଜଣଙ୍କ ହିତାଧିକାରୀ ଆମେ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଉଷା ସର୍ଭେ ସରିଛି, ତା'ର ସବୁ ପ୍ରୋସେସ୍ ଏବଂ ତଦନ୍ତ ସରିଯାଇଛି। ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର 10 ଭିତରେ ତାଙ୍କର ଯେଉଁ ଜାଗା ମିଶନ ଅଣ୍ଡରରେ ଯେଉଁ ତାଙ୍କର LRS ତାଙ୍କୁ ବଣ୍ଟନ କରାଯିବ ଏବଂ ତାଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ତାଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରାଯିବ। କେବେ ଜନପ୍ରତିନିଧି ଓ ସରକାରୀ ବାବୁ ଏହା ଉପରେ ନଜର ପକାଉଛନ୍ତି ତାହା ଦେଖିବାକୁ ବାକି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।